ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ନମିତା କିଚେନ୍ କଟେନ୍ର ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବ୍ଲଗ୍ରେ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି କିଛି ମୋର ପ୍ଲାଣ୍ଟ ଡେଭଲପ୍ ହେଉନି ତ ତା'ର ରୁଟ୍ କିପରି ଭାବରେ ଡେଭଲପ୍ ହେବ, ପ୍ଲାଣ୍ଟ କିପରି ଡେଭଲପ୍ ହେବ ଆଉ ତା'ର କିପରି ଭାବରେ ମୁଁ କେୟାରିଂ ନେଉଛି ତ ଆଜି ତା'ର ପ୍ରୋସେସିଂ ଆପଣଙ୍କୁ ସେୟାର କରୁଛି। ସେଥିପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ବ୍ଲଗ୍ଟି। ଗଛର ଅଧିକ ଗ୍ରୋଥ୍ କରିବା ପାଇଁ ଆଉ ତା ସହିତ ଅଧିକ ମାତ୍ରାରେ ଯଦି ଆପଣମାନେ ଫୁଲ ପାଇବାକୁ ବି ଚାହୁଁଛନ୍ତି ତାହେଲେ ଏହି 2 ମାସରେ ନିହାତି ଭାବରେ ତାକୁ ପ୍ରଲିଂ କରନ୍ତୁ, ଯେମିତି ଜୁଲାଇ ଆଉ ଅଗଷ୍ଟ ମାସ, କାହିଁକିନା ଏହି 2 ମାସ ବହୁତ ହି ବେଷ୍ଟ ହେଇଥାଏ ପ୍ରତ୍ୟେକଟି ଗଛ ପାଇଁ। ମନ୍ଦାର ଗଛ ହେଉ କିମ୍ବା କୌଣସି ଅନ୍ୟ ବଡ଼ ଗଛ, ଛୋଟ ଗଛ ଯାହା ବି ଆପଣମାନଙ୍କ ପାଖରେ ଏଭେଲେବଲ୍ ଅଛି ତାକୁ ସଫ୍ଟ ରନିଂ ଭାବରେ କରନ୍ତୁ। ଆଉ ତାକୁ ଯଦି କୌଣସି ଗଛର ଭଲ ଗ୍ରୋ ଆସୁନି ତାହେଲେ ତାକୁ ଆପଣ ଟ୍ରାନ୍ସପ୍ଲାଣ୍ଟ ବି ଏହିଭଳି ଭାବରେ କରନ୍ତୁ। ଆଜି ମୋର ବ୍ରହ୍ମ କୁମ୍ଭଳକୁ ମୁଁ ଟ୍ରାନ୍ସପ୍ଲାଣ୍ଟ କରୁଛି ଅନ୍ୟ ଗୋଟେ ବଡ଼ ସାଇଜ୍ର ବୋର୍ଡ଼କୁ, କାହିଁକିନା ଏ ବହୁତ ସାରା ନୂଆ ନୂଆ ବ୍ରାଞ୍ଚ ଦେବା ଆରମ୍ଭ କଲାଣି, ତା ସହିତ ଏକ ସ୍ପେସ୍ ବି ସର୍ଟ ହେଉଛି। ଆଉ ତା ସହିତ ମୁଁ ତାକୁ ଯେଉଁ ଲଗାଇଥିଲି ରଙ୍ଗ ଡବାରେ, ତ ରଙ୍ଗ ବାଲ୍ତିରେ, ତ ସେଥିରେ ପାଣି ଷ୍ଟୋର୍ ରହୁଛି ଯେଉଁଥିରେ କି ତା'ର ରୁଟ୍ ଗୁଡ଼ାକ ପୁରା ଟିକେ ପାଣି ହେଉଛି ଅଧିକା ଷ୍ଟୋର୍ ହେଇକିରି ଟିକେ ପଚିଗଲା ଭଳିଆ ପଚିଯାଉଛି, ତ ସେଥିପାଇଁ ତାକୁ ଆଜି ମୁଁ ଏକ୍ସଟ୍ରା ଗୋଟେ ପଟ୍ କିଣିଲି ତା ପାଇଁ। ଆଉ ତା ସହିତ ତାକୁ ହେଉଛି ପୋତିବା ବେଳେ ନା ତା ପାଖରେ ଗୋଟେ ଛୋଟ ଗଛଟେ ପୋତିଲି, ଏଇଟା ଆପଣମାନେ ଭାବୁଥିବେ କି ଗଛ? ଆପଣମାନେ ଜାଣିଥିବେ ନାରାୟଣ ପର୍ବତ ମାଟି ଘର ପାଇଁ ବହୁତ ଶୁଭ ହେଇଥାଏ, ତ ନାରାୟଣ ପର୍ବତ ମାଟି ଘରକୁ ଆଣିଥିଲେ ତ ସେଇଥିରେ ଏଇ ଗଛଟା ଉଠିଥିଲା ସେ ମାଟିରେ, ତ ସେଥିପାଇଁ ସେ କହିଲେ ଏତେ ଦୂରରୁ ଯେଉଁ ମାଟି ଆଣିଥିଲି ସେଥିରେ ଏତେ ସୁନ୍ଦର ଗଛଟେ ଉଠିଛି, ଯାହା ବି ହେଇଥାଉ ବଣ ଘାସ ଗଛ ବି ହେଇଥାଉ ପଛେ ମୋର ଥାଉ ନାରାୟଣ ପର୍ବତ ମାଟିରେ ଯେଉଁ ଉଠିଛି ଯେଉଁ ଗଛଟା ସେଇଟା ଆମେ ବ୍ରହ୍ମକୁମ୍ଭଳ ଗଛ ପାଖରେ ପୋତିଦେବା, ସେଇଠି ହିଁ ଥାଉ। ଆଉ ଖୁସି ଲାଗୁଛି ବି ସେଥିପାଇଁକା ତାକୁ ସେଇଠି ପୋତିଦେଲି। ତା'ପରେ ହେଉଛି ଆଉ ଗୋଟେ ବ୍ରହ୍ମକୁମ୍ଭଳ ଲାଗିଥିଲା ଆମର, ସେଇଟା ଗୋଟେ ଛୋଟ ପତ୍ରରୁ ଲଗାଇଥିଲୁ ଗୋଟେ ଛୋଟ ମାନେ କୁଣ୍ଡରେ, ସେଇଟା ବି ବହୁତ ବଢ଼ିଆ ଡେଭଲପ୍ ହେଉଛି, କିଛି ଏବେ ପ୍ରନିଂ ହେଇଛି ତା'ର ପତ୍ର ଗୁଡ଼ାକ ନୂଆ ଲଗା ହେଇଛି କି ପ୍ରନିଂ କରିକି ଲଗା ହେଇଛି। ତ ଆପଣ ପ୍ରତ୍ୟେକଟି ଗଛକୁ ଆପଣ ଏଇ ସମୟରେ ହିଁ ପ୍ରନିଂ କରନ୍ତୁ, ଦେଖିବେ ବର୍ଷା ଯେଉଁ ଝିପି ଝିପି ହେଉଛି ନା ବହୁତ ବଢ଼ିଆ ଭାବରେ ଡେଭଲପ୍ କରିବ, ନୂଆ ନୂଆ ବ୍ରାଞ୍ଚ ଦେବ, ତା ସହିତ ଗଛରେ ଫୁଲ କଡ଼ ଆସିବାକୁ ବି ବହୁତ କମ୍ ସମୟ ଲାଗିବ, କାହିଁକିନା ଯେତେ ପ୍ରନିଂ କରିବେ ସେତେ ନୂଆ ବ୍ରାଞ୍ଚ ଦେବ, ଆଉ ଯେତେ ନୂଆ ବ୍ରାଞ୍ଚ ଡେଭଲପ୍ ହେବ ସେତେ ଆପଣ ଗଛରେ ଫୁଲ ବି ପାଇପାରିବେ, ତ ସେଥିପାଇଁ ଏଇ ସମୟଟା ହିଁ ବେଷ୍ଟ। ଏବେ ବ୍ରହ୍ମକୁମ୍ଭଳ ଗଛକୁ ମୁଁ ରିପୋର୍ଟିଂ କରିଦେଲି ଆଉ ସେଥିରେ ମୁଁ ଏବେ ପାଣି ଜମାରୁ ବି ଦେଲିନି, କାହିଁକିନା ମାଟି ଗୁଡ଼ାକ ବହୁତ ବର୍ଷା ପାଣି ବାଜିକି ଉଦା ଯେହେତୁ ଅଛି ସେଥିପାଇଁ ମୁଁ ଜମା ପାଣି ଦେଲିନି। ତା'ପରେ ଏବେ ଯିବା ଆମେ ନେକ୍ସଟ ଗଛକୁ, ଯେଉଁଟାକି ଆମର ମର୍ଣ୍ଣିଂ ଗ୍ଲୋରି, ଏଇଟା ହେଉଛି ମର୍ଣ୍ଣିଂ ଗ୍ଲୋରି, ମୋର ବହୁତ ବଢ଼ିଆ ଗ୍ରୋ କରୁଥିଲା ଆଉ ଏଇଟା ଯେହେତୁ ଛୋଟ ଛୋଟ ପୋଟ୍ରେ ଲଗାଇଥିଲି, ତା'ପରେ ବି ମୋ ପାଖରେ ବି ସ୍ପେସ୍ ନଥିଲା, ଯେମିତି କୁଣ୍ଡ ବି ଏଭେଲେବୁଲ୍ ନଥିଲା, ତ ସେଥିପାଇଁ ମୁଁ ଲଗାଇ ପାରୁନଥିଲି, ସେଥିପାଇଁ ଡେଭଲପ୍ ହେଉନାହିଁ ରୁଟ୍, ଆଉ ତା ସହିତ ଗଛ ବି ଗ୍ରୋ ହେଉନାହିଁ, ପତ୍ର ଗୁଡ଼ା ପୁରା ଛୋଟ ଛୋଟ ହେଇଗଲାଣି, ସରୁଆ ସରୁଆ ଡେମ୍ଫଗୁଡ଼ା ବି ହେଇଗଲାଣି, ସେଥିପାଇଁ ଆଜି ତାକୁ ବାହାର କରିଦେଲି। ପୋର୍ଟରୁ ବାହାର କଲା ପରେ ତା'ର ରୁଟ୍ ଗୁଡ଼ାକ ଦେଖନ୍ତୁ କେତେ ସାରା ରୁଟ୍ ହେଇଛି, ଆଉ ତାକୁ ଅଧା ଅଧା ସବୁ କାଟିକି ବାହାର କରିଦେଲୁ ସେ ରୁଟ୍ ଗୁଡ଼ାକ, କାହିଁକିନା ଯଦି ସେଇ ରୁଟ୍ ଗୁଡ଼ାକ ରହିଯିବ ନା ନୂଆ ରୁଟ୍ ଡେଭଲପ୍ ହେବନି କି ଗଛ ବି ଆଉ ଡେଭଲପ୍ ହେଇପାରିବନି। ତା ସହିତ ବ୍ରହ୍ମକମଳ ଯେଉଁ ପୋର୍ଟରୁ ବାହାର କରିଥିଲୁ ଯେଉଁ ବାଲ୍ତିରୁ, ସେ ବାଲ୍ତିଟାକୁ ଆଉ କାହିଁ ଫାଙ୍କା ପକାଇବୁ, ସେ ବଡ଼ ବାଲ୍ତିରେ ହିଁ 3ଟା ଯାକ ଗଛ ଲଗାଇଦେଲୁ, ଆଉ ଏଇଟା ଲଟିଲେ ନା ବହୁତ ବଢ଼ିଆ ଦେଖାହେବ, ଏଇଟା ରେଡ୍ କଲର୍ର ମର୍ଣ୍ଣିଂ ଗ୍ଲୋରି ଆଉ ଏଇଟା ବହୁତ ସେଣ୍ଟେଡ୍ ବାଲା ବି, ତା ସହିତ ଏଇଟା ମଞ୍ଜିରୁ ବହୁତ ଜଲ୍ଦି ଗ୍ରୋ ହେଇଥାଏ ଏଇ ଗଛ, ଆଉ ତା ସହିତ ଏଇ ଗଛକୁ ଯଦି ଲଟାଇ ଦେବେ ନା ଟିକେ ରାଉଣ୍ଡିଂର ଲୁକ୍ ଦେଇଦେବେ ବହୁତ ବଢ଼ିଆ ଲାଗିବ, ଘର ଫ୍ରଣ୍ଟରେ ବି ସଜାଇ ପାରିବେ, ତା ସହିତ ଘରର ଡେକୋରେଟ୍ ପାଇଁ ବି ରଖିପାରିବେ, ବହୁତ ବଢ଼ିଆ ଲାଗେ ଏଇ ଗଛ। ତ ସେଥିପାଇଁ ସେ ଗଛକୁ ବି ଆମେ ହେଉଛି ତା'ର ଟିକେ କେୟାରିଂ ନେଇଗଲୁ ଆଉ ତାକୁ ହେଉଛି ପ୍ରନିଂ କରିଦେଲୁ। ତା'ପରେ ଯାଇକି ସବୁ ଯେତିକି ନୂଆ ନୂଆ କୁଆଁ ଦେଇଥିଲା ନା ତାକୁ ସବୁ ଯାକ କାଟିକି ସବୁ ବାହାର କରିଦେଲୁ, ବାହାର କରିସାରିଲା ପରେ ଯାଇକି ଲଟା ଛିଡ଼େଇ ସାରିଲା ପରେ ଯାଇକି ଆମର ଡାଳ ଗୁଡ଼ାକ ବାହାରି ପାରିଲା, ଆଉ ତା'ପରେ ତାକୁ ଆମେ ସଫ୍ଟ ରନିଂ କରିଦେଇକି ତାକୁ ଆମେ ରିପୋର୍ଟିଂ କରିଦେଲୁ। ତା'ପରେ ରିପୋର୍ଟିଂ କରିସାରିଲା ପରେ ଗଛରେ ପାଣି ବହୁତ ଷ୍ଟୋର୍ ହେଇଗଲା, କାହିଁକିନା ମାଟି ଯେହେତୁ ଓଦା ଥିଲା, ତା'ପରେ ବ୍ରହ୍ମକମଳ ମାଟି ବି ବହୁତ ଓଦା ଥିଲା, ତ ପାଣି ଅଟୋମେଟିକ୍ ଉପରକୁ ଉଠିଲା, ଷ୍ଟୋର୍ ହେଇଗଲା, କାହିଁକିନା ବାଲ୍ତିଟା ଯେହେତୁ ଡ୍ରେନେଜ୍ ପଏଣ୍ଟ ଟିକେ ବନ୍ଦ ହେଇଆସିଥିଲା ନା, ତ ସେଥିପାଇଁ ଏମିତି ଅବସ୍ଥା ହେଇଥିଲା, ତ ସେଥିପାଇଁକା ଡ୍ରେନେଜ୍ ପଏଣ୍ଟ ବି ଟିକେ ତାକୁ କ୍ଲିୟର୍ କରିଦେଲେ ହଜବେଣ୍ଡ। ତା'ପରେ ଏଠି କନ୍ୟାରୀ ଗଛ ଦେଖନ୍ତୁ, କନ୍ୟାରୀ ଗଛ କେତେ ସୁନ୍ଦର ଭାବରେ ମାନେ ଲଟିବା ଆରମ୍ଭ କଲାଣି, ତା ସହିତ ଯାହା ବି ଯେତିକି ନୂଆ ବ୍ରାଞ୍ଚ ଦେଉଛି ନା ତାକୁ ଏବେ ଜମା କାଟୁନି, କାହିଁକିନା ବହୁତ ସାରା କଡ଼ ଆସୁଛି, ତା ସହିତ ଫୁଲ ବି ଫୁଟୁଛି, ଫୁଟା କନ୍ୟାରୀ ବି ଫୁଟିଛି, ବହୁତ ସାରା ମାଆ ଫୁଲ ତୋଳିଲେଣି ବି,
ସେଥିପାଇଁ ମନ ବହୁତ ଖୁସି। ଆଉ ଏବେ ମୋ ପାଖରେ ପୁରା ବହୁତ ସାରା ଆଭେଲେବୁଲ ରହିଲା। ତ ବର୍ଷା ହେଉଥିଲା ଯେହେତୁ ଟିକେ ଆମେ ଛପି ହେଇଥିଲୁ ଟିକେ ସାଇଡ଼ ହେଇକିରି, ତ ଏବେ ବର୍ଷା ଯେହେତୁ ଛାଡ଼ିଲା ତ ଆସିକିରି ହାଲକା ହାଲକା ପାଣି ଟିକେ ଛେଚି ଦେଲୁ। ପାଣି ହେଉଛି କାହିଁକିନା ହେଉଛି ପତ୍ରଗୁଡ଼ା ବହୁତ କାଦୁଆ କାଦୁଆ ହେଇଯାଇଥିଲା ମାଟି ଗୁଡ଼ା ଲାଗିକି, ତା ଭିତରେ ଟିକେ ପାଣି ଛେଚି ଦେଲେ ଟିକେ ଗ୍ରୀନ ଗ୍ରୀନ ଦେଖାହେବ। ତାପରେ ଯାଇକି ଆମେ ତାକୁ ବାନ୍ଧି ଦେଲେ ହଜବ୍ୟାଣ୍ଡ, କାହିଁକିନା ବାନ୍ଧି ଦେଲେ ଗଛର ଯେଉଁ ପତ୍ର ଗୁଡ଼ାକ ମାଟିରେ ଲାଗିକି କାଦ ହେଉଛି ନା, ବର୍ଷା ଏବେ ହେଉଛି ଛିଟକା ମାରୁଛି, ତ ସେଥିପାଇଁ ତାକୁ ଟେକି ଟାକି ସେଭଳିଆ ବାନ୍ଧିଦେଲୁ ହାଲକା କରି, ବେଶୀ ଟାଇଟ୍ କରି ବାନ୍ଧିଲୁନି। ତାପରେ ଟିକେ ଗ୍ରୋ କଲା ପରେ ଯାଇକି ଆମେ ତାକୁ ଗୋଟେ କଣି ଦ୍ୱାରା ଲୁକ୍ ଦେବୁ। ତ ଆଗକୁ ଆପଣମାନଙ୍କ ସହିତ ବି ମୁଁ ସେୟାର କରିବି କିପରି ଭାବରେ ତାକୁ ସଜଉଛି ଆଉ ଘର ଡେକୋରେଟ୍ ପାଇଁ କିପରି ତାକୁ ଲୁକ୍ ଦେଉଛି। ତ ସେଥିପାଇଁ ଚ୍ୟାନେଲ୍ ସହିତ ଜଡ଼ି ରୁହନ୍ତୁ ଆଉ ନୂଆ ବ୍ଲଗ୍କୁ ଅପେକ୍ଷା କରନ୍ତୁ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଆହୁରି ଏଇଭଳି ଭାବରେ ସୁନ୍ଦର ସୁନ୍ଦର ଟିପ୍ସ ଆଣିବି। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।